ପିଲାଏ, ପୁଣି ଥରେ ସ୍ୱାଗତ ଜଣାଇବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ଆମର ଯେଉଁ ନବମ ଶ୍ରେଣୀର ସାହିତ୍ୟ ବହି ରହିଛି, ସେଥିରେ ତୁମର ସେକେଣ୍ଡ ପଦ୍ୟଟି ରହିଛି। ଦ୍ୱିତୀୟ ପଦ୍ୟଟି ହେଉଛି ପଦ୍ମ। ତାହେଲେ ପଦ୍ମ ଯେଉଁ କବିତାଟି ରହିଛି, ସୁନ୍ଦର କବିତାଟିଏ। କିଏ ଲେଖିଛନ୍ତି ଏଇଟା? ମଧୁସୂଦନ ରାଓ ଲେଖିଛନ୍ତି। ମଧୁସୂଦନ ରାଓଙ୍କର ପଦ୍ମ କବିତା ବହୁତ ସୁନ୍ଦର ଲେଖା। ତାକୁ ଆମେ ପଢ଼ିବା ଏବଂ ପ୍ରତ୍ୟେକ ୱାର୍ଡ଼କୁ ବୁଝିବା। ତା ସହିତ ଯାହା ବି ତୁମର କଠିନ ୱାର୍ଡ଼ ରହିବ, ମୁଁ ତୁମମାନଙ୍କୁ କହିଦେବି। ତୁମମାନେ ନିଶ୍ଚିତ ଭାବେ ନୋଟ୍ ଡାଉନ୍ କରିନେବ। ଓକେ, ତ ପ୍ରଥମେ ଆମେ କବିତାଟିକୁ ପଢ଼ିବା ପୂର୍ବରୁ କବି ପରିଚୟ ଟିକେ ପଢ଼ିବା। ପଦ୍ମ କବିତାର କବି ହେଉଛନ୍ତି ମଧୁସୂଦନ ରାଓ। ତ ତାଙ୍କ ବିଷୟରେ ଆମେ ଟିକେ ଜାଣିବା, ତାପରେ ଆମେ ଯିବା ପଦ୍ୟ ଉପରକୁ। ତ ଦେଖ, କ'ଣ ଅଛି ନା, ମଧୁସୂଦନ ରାଓ 1853 ମସିହାରେ ଜନ୍ମଗ୍ରହଣ କରିଥିଲେ, 1912 ମସିହାରେ ମୃତ୍ୟୁବରଣ କରିଥିଲେ। ଠିକ୍ ଅଛି, ଏ ଦୁଇଟା ଜିନିଷ ଜାଣିଲ। ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟତମ ସ୍ରଷ୍ଟା ଥିଲେ ସେ। କିଏ? ମଧୁସୂଦନ ରାଓ ଆଧୁନିକ ଓଡ଼ିଆ ସାହିତ୍ୟର ଆଉ ଜଣେ ସ୍ରଷ୍ଟା। ଅନ୍ୟମାନଙ୍କ ମଧ୍ୟରେ ସିଏ ମଧ୍ୟ ଜଣେ ସ୍ରଷ୍ଟା ଥିଲେ। ଗୀତି କବିତା, ପ୍ରବନ୍ଧ, ଅନୁବାଦ, ଶିଶୁ ସାହିତ୍ୟର ରଚୟିତା ଭାବରେ ସେ ବିଶେଷ ସମ୍ମାନାସ୍ପଦ। ମାନେ ଗୀତି କବିତା ସିଏ ଲେଖୁଥିଲେ, ପ୍ରବନ୍ଧ ଲେଖୁଥିଲେ, ଅନୁବାଦ ଲେଖୁଥିଲେ, ଶିଶୁ ସାହିତ୍ୟର ସିଏ ରଚନା ସବୁ କରିକି ପରିଚିତ ହେଇପାରିଥିଲେ। ବ୍ରାହ୍ମ ଧର୍ମ ଗ୍ରହଣ ପରେ ତାଙ୍କ କବିତାର ଆତ୍ମିକ ବିଭବର ପରିବର୍ତ୍ତନ ଲକ୍ଷ୍ୟ କରାଗଲେ ମଧ୍ୟ ଉପନିଷଦୀୟ ଭାବଧାରା ତାହା ଭିତରେ ଉପଲବ୍ଧି କରିହୁଏ। ଠିକ୍ ଅଛି, ତ ସେ ଯେତେବେଳେ ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ, ତାଙ୍କ କବିତାରେ କିଛିଟା ପରିବର୍ତ୍ତନ ଲକ୍ଷ୍ୟ ହେଲା, ତାଙ୍କର ଆତ୍ମିକ ବିଭବରେ ପରିବର୍ତ୍ତନ ଲକ୍ଷ୍ୟ କରାଗଲା। କିନ୍ତୁ ତଥାପି ତାଙ୍କର ଯେଉଁ ଉପନିଷଦୀୟ ଯେଉଁ ଭାବଧାରା ଥିଲା, ସେଇଟା ଉପଲବ୍ଧି କରି ହେଉଥିଲା। ଠିକ୍ ଅଛି, ତ ଓଡ଼ିଆ ପ୍ରବନ୍ଧ, ଶିଶୁ ସାହିତ୍ୟକୁ ତାଙ୍କର ଅବଦାନ ଅତୁଳନୀୟ। ଓଡ଼ିଆ ପ୍ରବନ୍ଧରେ ଯେଉଁ ଶିଶୁ ସାହିତ୍ୟ ଗୋଟେ ରହିଛି, ତାକୁ ତାଙ୍କର ଯେଉଁ ଅବଦାନ ଥିଲା, ସେ କ'ଣ ଥିଲା ନା ଅତୁଳନୀୟ ଥିଲା, ମାନେ ତୁଳନା କରିହେବ ନାହିଁ। ଈଶ୍ୱର ଭକ୍ତି, ରହସ୍ୟବାଦୀ ଚିନ୍ତାଧାରା ଓ ସର୍ବୋପରି ଜୀବନବାଦୀ ଭାବଧାରା ତାଙ୍କ କବିତା ଗୁଡ଼ିକୁ ଚିରନ୍ତନ ମୂଲ୍ୟବୋଧରେ ଋଦ୍ଧିମନ୍ତ କରିଛି। ଈଶ୍ୱର ଭକ୍ତି କରୁଥିଲେ ସେ, ବହୁତ ଈଶ୍ୱରଙ୍କୁ ମାନୁଥିଲେ। ତା ସହିତ ତାଙ୍କର ରହସ୍ୟବାଦୀ ଚିନ୍ତାଧାରା, ମାନେ କିଛି ରହସ୍ୟ ରହୁଥିଲା ତାଙ୍କ ଚିନ୍ତାଧାରାରେ, ସେଇ ଜିନିଷଟା। ସର୍ବୋପରି ଜୀବନବାଦୀ ଭାବଧାରା, ତାଙ୍କର ଯେଉଁ ଜୀବନବାଦୀ ଭାବଧାରା ଥିଲା, ତାଙ୍କର କବିତା ଗୁଡ଼ିକୁ ଚିରନ୍ତନ ମୂଲ୍ୟବୋଧର କ'ଣ ଋଦ୍ଧିମନ୍ତ କରିଛି ନା ନାଇଁ? କବିତାବଳୀ, ଛାନ୍ଦମାଳା, କୁସୁମାଞ୍ଜଳି, ବସନ୍ତ ଗାଥା, ପ୍ରବନ୍ଧମାଳା, ବର୍ଣ୍ଣବୋଧ ଆଦି କୃତି ଓଡ଼ିଆ ସାହିତ୍ୟକୁ ତାଙ୍କର ଅମୂଲ୍ୟ ଅବଦାନ। ତ ତାଙ୍କର ଭଲ ଭଲ ଲେଖା ଗୁଡ଼ିକ କ'ଣ ନା ପ୍ରବନ୍ଧମାଳୀ, ଛାନ୍ଦମାଳା, କବିତାବଳୀ, କୁସୁମାଞ୍ଜଳି, ବସନ୍ତ ଗାଥା, ଏଇସବୁ ଜିନିଷ ଗୁଡ଼ିକ ସିଏ ଲେଖିଛନ୍ତି। ଠିକ୍ ଅଛି, ଏଗୁଡ଼ାକ ମନେ ରଖିବ। ତୁମର ଯେତେବେଳେ ତୁମେ ସରଳାର୍ଥ ଲେଖିବ, ନିଶ୍ଚିତ ଭାବେ ଏଗୁଡ଼ାକ ଆସିଯିବ। ଠିକ୍ ଅଛି, ତ ପଦ୍ମ କବିତାଟିରେ ସୌନ୍ଦର୍ଯ୍ୟବୋଧ ସହିତ ଈଶ୍ୱରାନୁଭୂତି ସମ୍ମିଶ୍ରିତ। ମଣିଷ ପାଇଁ ଏହା ଏକ ଉତ୍ତରଣର ମାର୍ଗ ପ୍ରଦର୍ଶନ କରିଆସିଛି। କବିତାଟି ଛାନ୍ଦମାଳାର ଅନ୍ତର୍ଗତ। ଏ ଯେଉଁ ଆମେ କବିତାଟା ପଢ଼ିବା ପଦ୍ମ, ଏ ଯେଉଁ ପଦ୍ମ କବିତାଟା କେଉଁଠୁ ଆସିଛି ନା ଛାନ୍ଦମାଳାରୁ ଆସିଛି। ଛାନ୍ଦମାଳାର ଅନ୍ତର୍ଭୁକ୍ତ ଏଇ କବିତାଟି। ଆଉ ଏଥିରେ କବି ମଧୁସୂଦନ ରାଓ କ'ଣ କରିଛନ୍ତି ନା ସୌନ୍ଦର୍ଯ୍ୟବୋଧ ସହିତ ଈଶ୍ୱର ଅନୁଭୂତି କରାଇଛନ୍ତି। ଏହାର ଦୁଇଟି ଯାକର ସମ୍ମିଶ୍ରଣ କରିଛନ୍ତି। ସୌନ୍ଦର୍ଯ୍ୟ ଏବଂ ଈଶ୍ୱରଙ୍କ ଅନୁଭୂତିକୁ ସେ ମିଶେଇକି ଏଇ କବିତାଟି ଲେଖିଛନ୍ତି। ତାହେଲେ ଚାଲ, ଆମେ ଯିବା କବିତା ଉପରକୁ, ଦେଖିନେବା କ'ଣ ଅଛି। ତ ଏଠି କବି ମଧୁସୂଦନ ରାଓ କହୁଛନ୍ତି ଯେ, କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି। ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦ ହୁଏ ଅମୃତମୟ। ତ ଏଇଠି ବହୁତ ବଢ଼ିଆ ଭାବେ ଲେଖିଛନ୍ତି, ବହୁତ ସୁନ୍ଦର ଲେଖା ଇଏ। ୟାକୁ ଏମିତି ଭାବରେ ତୁମମାନେ ପଢ଼ିବ। ତ ସବୁଗୁଡ଼ାକ ତ ମୁଁ ପଢ଼ିବିନି, ଗୋଟେ କହିଦେଲି। ତୁମମାନେ ୟାକୁ ନେଇକି ତୁମେ ଟିକେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ତ ଦେଖ, ଆମେ ଏହାର ଭାବାର୍ଥ ବୁଝିବା। କୋଟି ଲାବଣ୍ୟ ନିଧି, ଯୋଉଟା ଯୋଉଟା ମୁଁ କହୁଛି, ତୁମେ ନୋଟ୍ ଡାଉନ୍ କରିକି ରଖ। ଲାବଣ୍ୟ କହିଲେ ପିଲାଏ ସୌନ୍ଦର୍ଯ୍ୟ ବା ସୁନ୍ଦରତା ଆମେ ଯାହାକୁ କହିବା। ନିଧି କହିଲେ ସମ୍ପତ୍ତି। ଠିକ୍ ଅଛି, ତାହେଲେ ଲାବଣ୍ୟ ନିଧି କହିଲେ କ'ଣ ନା ସୌନ୍ଦର୍ଯ୍ୟ ରୂପକ ସମ୍ପତ୍ତି। ତ ଏଠି କବି କହୁଛନ୍ତି ପ୍ରଥମ ଲାଇନରେ କ'ଣ? ରେ ପଦ୍ମ, ତୁ ହଉଛୁ କ'ଣ ନା କୋଟି ଲାବଣ୍ୟ ନିଧି, ମାନେ କୋଟି ସୌନ୍ଦର୍ଯ୍ୟ ରୂପକ ଯେଉଁ ସମ୍ପତ୍ତିରେ ତୁ କୋଟିପତି ବୋଲି ସେ କହୁଛନ୍ତି। ଠିକ୍ ଅଛି, କୋଟିଏ ସୌନ୍ଦର୍ଯ୍ୟ ସମ୍ପତ୍ତିରେ ତୁ କ'ଣ ଖଚିତ ବୋଲି କହୁଛନ୍ତି। କାହାକୁ? ପଦ୍ମକୁ କହୁଛନ୍ତି କବି। କି ଅମୃତେ ତୋ ତନୁ ଗଢ଼ିଲା ବିହି। ବିହି କହିଲେ ଏଠି ଭଗବାନ ବା ଆମେ କହିବା କ'ଣ, ଭଗବାନ ହିଁ କହିବା। ଠିକ୍ ଅଛି, ବିହି କହିଲେ ଭଗବାନ, ତନୁ କହିଲେ ଏଠି ଶରୀର। ତାହେଲେ କି ଅମୃତରେ ତୋର ଶରୀରଟାକୁ ଭଗବାନ ଗଢ଼ିଛନ୍ତି ଯେ ତୁ କ'ଣ କୋଟି ଲାବଣ୍ୟ ନିଧି, ତୁ କୋଟିଏ ସୌନ୍ଦର୍ଯ୍ୟର ସମ୍ପତ୍ତିର ତୁ ଅଧିକାରୀ ବୋଲି ଏଠି ପଦ୍ମକୁ କହୁଛନ୍ତି କବି। ଠିକ୍ ଅଛି। ତୋ ରୂପ ଦର୍ଶନେ ମୋର ହୃଦୟ, ମାନେ ତୋର ରୂପଟାକୁ ଦର୍ଶନ କଲା ପରେ ମୋର ହୃଦୟଟା କ'ଣ ହେଉଛି ନା ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ଅମୃତମୟ ହେଇଯାଉଛି ମୋର ହୃଦୟଟା, ପୁଣ୍ୟ ଆତ୍ମା ହେଇଯାଉଛି। ପୁଣ୍ୟରେ ଏତେ ଆନନ୍ଦ ମୋତେ ପ୍ରାପ୍ତି ହେଉଛି ଯେ ମୁଁ ତୋର ଦର୍ଶନ କରିକି ତୋ ରୂପଟାକୁ, ଆଉ ତୋତେ କେମିତି ଗଢ଼ିଛନ୍ତି ଭଗବାନ, କି ଅମୃତରେ ଗଢ଼ିଛନ୍ତି ଯେ ତୁ କୋଟି ଲାବଣ୍ୟ ନିଧି, ଅର୍ଥାତ୍ କୋଟି ସୌନ୍ଦର୍ଯ୍ୟର ତୁ ଅଧିକାରୀ, ସୌନ୍ଦର୍ଯ୍ୟ ରୂପକ ସମ୍ପତ୍ତିର ଅଧିକାରୀ ଅଟୁ ତୁ। ଠିକ୍ ଅଛି, ସୁନ୍ଦର ଭାବେ ଏଠି ପ୍ରକାଶ କରୁଛନ୍ତି କବି। ନେକ୍ସଟ କହୁଛି, ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜ୍ୱଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ତ ସୁନ୍ଦର ଲେଖା, ହଁ, ବହୁତ ବଢ଼ିଆ ହେଇଛି। ତ ଆମେ ଆକୁ ଜାଣିବା ବୁଝିବା ଗୋଟିଏ ଗୋଟେ ୱାର୍ଡ଼କୁ। ଦେଖ, ଢଳ ଢଳ କହିଲେ କ'ଣ? ତମେ କେବେ ପଦ୍ମପତ୍ର ହଉ କିମ୍ବା ସାରୁପତ୍ରରେ ପାଣି ରଖିଛ? ସେଇଟା କେବେ ବି ଲାଗୁନି, ସେ ଏପଟକୁ ସେପଟକୁ ହେଇଥାଉଛି ନା କି? ତାକୁ ଆମେ ଢଳ ଢଳ କହୁ। ଠିକ୍ ଅଛି, ତାହେଲେ ଢଳ ଢଳ ସୁନୀଳ, ସୁନୀଳ କହିଲେ ଗାଢ଼ ନୀଳ। ତ ଗାଢ଼ ନୀଳ କଲର୍ର ସରସୀ ଜଳ, ସରସୀ କହିଲେ କ'ଣ ନା ପୋଖରୀ। ପୋଖରୀର ଯେଉଁ ଜଳଟା ଗାଢ଼ ନୀଳ ବର୍ଣ୍ଣର ହେଇଥାଏ ଆଉ ସେଇଟା ଢଳ ଢଳ ହେଉଥାଏ ନା କି? ଯେମିତି ପଦ୍ମପତ୍ରରେ ଆମେ ପାଣି ପକାଇଲେ ସେ ଢଳ ଢଳ ହୁଏ, ସେଇଭଳିଆ ଭାବରେ ହେଇଥାଏ। ଢଳ ଢଳ ଶ୍ୟାମଳ ନଳିନୀ ଦଳ, ନଳିନୀ ଦଳ କହିଲେ ଯେଉଁ ପଦ୍ମ ପୋଖରୀରେ ତୁମେ ଦେଖିଥିବ ଦଳ ଗୁଡ଼ାକ ଥାଏ, ଅର୍ଥାତ୍ ପଦ୍ମପତ୍ର ଥାଏ ନା କି? ନଳିନୀ ଦଳ କହିଲେ ସେଇ ପଦ୍ମପତ୍ର। ତାହେଲେ ଢଳ ଢଳ ସେଇଟା ଶ୍ୟାମଳ ବର୍ଣ୍ଣର ହେଇଥାଏ। ତ କହୁଛନ୍ତି ଏଠି ଢଳ ଢଳ ସୁନୀଳ ସରସୀ ଜଳ, ଅର୍ଥାତ୍ ସେ ଯେଉଁ ପୋଖରୀର ପାଣି ଗାଢ଼ ନୀଳ ରଙ୍ଗର ହେଇକି ଢଳ ଢଳ ହୁଏ। ତା ସହିତ କ'ଣ ହୋଇଥାଏ ନା ନଳିନୀର ଦଳ, ଅର୍ଥାତ୍ ସେ ଯେଉଁ ପଦ୍ମପତ୍ର ଗୁଡ଼ିକ ମଧ୍ୟ ଢଳ ଢଳ ହୋଇଥାଏ, ଶ୍ୟାମଳ ବର୍ଣ୍ଣର ପଦ୍ମପତ୍ର ଗୁଡ଼ିକ। ଢଳ ଢଳ ଭାସ୍କର ରଶ୍ମି ଉଜ୍ଜ୍ୱଳ, ଭାସ୍କର ଅର୍ଥାତ୍ କ'ଣ ନା ସୂର୍ଯ୍ୟ। ସୂର୍ଯ୍ୟ ମଧ୍ୟ ଢଳ ଢଳ ହୁଅନ୍ତି ଆଉ ତାଙ୍କର ରଶ୍ମିଟା ବହୁତ ଉଜ୍ଜ୍ୱଳ ହେଇଥାଏ, ରଶ୍ମି ଉଜ୍ଜ୍ୱଳ। ତା ମଧ୍ୟେ ଢଳ ଢଳ ତୁହି କମଳ, ଆଉ ସେ ମଝିରେ, ଏଇ ସବୁ ଗୁଡ଼ାକ ମଝିରେ ତୁ ଢଳ ଢଳ ହେଉଥାଉ। କିଏ? କମଳ। କମଳ କହିଲେ ପଦ୍ମ। ହେ ପଦ୍ମ, ତୁ ତା ମଧ୍ୟରେ ଏଇ ଯେଉଁ ସବୁ ସୂର୍ଯ୍ୟଙ୍କ ରଶ୍ମି, ଏ ଯେଉଁ କ'ଣ ଦଳ, ନଳିନୀ ଦଳ ମାନେ ପଦ୍ମପତ୍ର ଏବଂ ଯେଉଁ ସୁନୀଳ ଜଳ ମଧ୍ୟରେ ତୁ ଢଳ ଢଳ ହେଇକି ଫୁଟିଥାଉ ତୁ ହିଁ କମଳ ବୋଲି ଏଠି କବି କହୁଛନ୍ତି। ବୁଝିପାରୁଛ? ତାପରେ ଯିବା ଥାର୍ଡ଼ଟାକୁ। ଦେଖ, ଏଠି କ'ଣ ଅଛି? ହସ ହସ ବଦନେ ହରସ ଭରେ ଅନାଇ ରହିଅଛୁ ତୁ ଦିବାକରେ, ତୋ ମୁଖେ ଜ୍ୟୋତି ଧାରା ସେ ଦିବାକର ଢାଳଇ ଅବିରଳ ଆରେ ପୁଷ୍କର। ତ ଦେଖ, ଏଠି କହୁଛନ୍ତି କ'ଣ କବି ନା ହସ ହସ ବଦନେ ହରସ ଭରେ ଅନାଇ ରହିଅଛୁ ତୁ ଦିବାକରେ, ଅର୍ଥାତ୍ ହସ ହସ ବଦନରେ, ବଦନ କହିଲେ ମୁହଁ, ତୋର ହସ ହସ ମୁଖରେ, ହସ ହସ ମୁଖରେ ହରସ ଭରେ, ଅର୍ଥାତ୍ ମନରେ ଏକଦମ ଉଲ୍ଲାସ, ଆତ୍ମାରେ ଏକଦମ ଉଲ୍ଲାସ ଭରିକିରି ତୁ କ'ଣ କରୁଛୁ ନା ହେ ପଦ୍ମ, ତୁ ଅନାଇକି ରହିଛୁ କାହାକୁ ନା ଦିବାକରଙ୍କୁ, ଅର୍ଥାତ୍ ପ୍ରଭୁ ସୂର୍ଯ୍ୟଙ୍କୁ, ସୂର୍ଯ୍ୟ ଦେବତାଙ୍କୁ ତୁ ଅନେଇକି ରହୁଛୁ। ପଦ୍ମ କେମିତି? ପଦ୍ମ ସୂର୍ଯ୍ୟ ଆଡ଼କୁ ସବୁବେଳେ ଥାଏ ନାଇଁ କି? ସୂର୍ଯ୍ୟ ଫୁଟିଲା ବେଳେ ପଦ୍ମ ଫୁଟେ, ସୂର୍ଯ୍ୟ ଅସ୍ତ ହେଲେ ପଦ୍ମ କ'ଣ ହେଇଯାଏ? ଟିକେ ମଉଳିଲା ଭଳି ହେଇଯାଏ। ତେଣୁ ସେ ଯେଉଁ ପଦ୍ମ, ତୁ ଅନେଇକି ରହିଛୁ ଦିବାକରଙ୍କୁ କେମିତି ନା ହସ ହସ ବଦନରେ, ମାନେ ଫୁଟିକି ପୁରା ରହିଥାଏ ପଦ୍ମ। ତ ହସ ହସ ବଦନରେ ହରସ ଭରା ମନରେ ତୁ କ'ଣ କରୁଛୁ ନା ଦିବାକର ଅର୍ଥାତ୍ ସୂର୍ଯ୍ୟଙ୍କୁ ଅନେଇକି ରହିଛୁ। ତୋ ମୁଖେ ଜ୍ୟୋତିଧାରା ସେ ଦିବାକର ଢାଳଇ ଅବିରଳ ଆରେ ପୁଷ୍କର, ପୁଷ୍କର କହିଲେ ମଧ୍ୟ କମଳ, ସେଇ ପଦ୍ମ। ଏରେ ପଦ୍ମ, ତୋ ତୋ ମୁଖରେ, ତୋ ମୁହଁରେ କ'ଣ ନା ଦିବାକର ଅର୍ଥାତ୍ ସୂର୍ଯ୍ୟ ଦେବତା ସବୁବେଳେ ଜ୍ୟୋତିଧାରାକୁ ଅବିରଳ ଭାବରେ ଢାଳିଥାନ୍ତି, ଢାଳି ଚାଲିଛନ୍ତି, ଢାଳି ଚାଲିଛନ୍ତି, କେବେ ବି ସରେ ନାହିଁ। ସେ ଯେଉଁ ଜ୍ୟୋତିଧାରା ସବୁବେଳେ ତୋ ମୁଖରେ ସିଏ ଢାଳି ଦେଉଛନ୍ତି ବୋଲି କବି କହିଛନ୍ତି। ସୁନ୍ଦର ଭାବରେ ଏଠି ସେ ଯେଉଁ ପ୍ରକୃତିକୁ ଦର୍ଶେଇଛନ୍ତି କବି ନା ନାହିଁ? ତାପରେ ଦେଖ, ପିଉ ତୁ କି ଆନନ୍ଦେ ପୀୟୁଷ ସରି ସେ ଶୁଭ୍ର ଜ୍ୟୋତି ଧାରା ଭକତି କରି, ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ତ ଦେଖ, ଏଠି କ'ଣ ହେଇଛି ନା କବି କହୁଛନ୍ତି, ପିଉ ତୁ କି ଆନନ୍ଦେ ପୀୟୁଷ ସରି। ପୀୟୁଷ ସରି କହିଲେ ଏଇଟା ବୁଝିବାକୁ ଚେଷ୍ଟା କର। ପୀୟୁଷ କହିଲେ କ'ଣ ନା ଅମୃତ। ସରି, ସରି ମାନେ ସମାନ, ଅମୃତ ସମାନ। ଅମୃତ ସହିତ ଏଠି ତୁଳନା କରାହେଇଛି ଯେ ତୁ କି ଆନନ୍ଦରେ ପିଉଛୁ ସେଇ ଯେଉଁ ଅମୃତ ସମାନ କ'ଣ ସେ ଶୁଭ୍ର ଜ୍ୟୋତିଧାରା। ସେ ଯେଉଁ ଜ୍ୟୋତିଧାରା ଭଗବାନ ସୂର୍ଯ୍ୟଙ୍କ ଠାରୁ ଆସେ, ସେ ଜ୍ୟୋତିଧାରାକୁ ଅମୃତ ସମାନ ଭାବିକି ସେ ଅମୃତ ସମାନ ଜ୍ୟୋତିଧାରାକୁ ତୁ କି ଆନନ୍ଦରେ ପିଉଛୁ, ନାଇଁ କି? ହେ ପଦ୍ମ, ତୋତେ ଯେଉଁ ଜ୍ୟୋତିଧାରା ମିଳୁଛି ସିଏ ହେଉଛି ଅମୃତ ସମାନ, ଆଉ ତୁ ତାକୁ ଆନନ୍ଦରେ ପିଉଛୁ ଭକ୍ତି କରିକିରି। କେମିତି ନା ଭକ୍ତି ତୋ ମନରେ ଥାଇଛି, ଭକ୍ତି କରିକିରି ତୁ ସେଇ ଅମୃତ ଧାରାକୁ ପିଇ ଚାଲିଛୁ ବୋଲି କହୁଛନ୍ତି। ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ଏଠି କବି କହୁଛନ୍ତି ଯେ ଆହା କି ଦିବ୍ୟ ଶିରୀ, ମାନେ କି ଦିବ୍ୟ ଭାବନା ତୋ ମନରେ ସେଇଟା ଜାତ ହୁଏ, ନାକି? କି ଅବିରଳ ଯେଉଁ ଜ୍ୟୋତି ନିର୍ଗତ ହୁଏ, ସେଇଟା ତୁ ସବୁବେଳେ ପିଇ ଚାଲିଛୁ। ଭଗବାନଙ୍କ ନିକଟରେ ତୋର ସେ ଭକ୍ତି, ଭଗବାନଙ୍କ ନିକଟରେ ସେ ଯେଉଁ ଭଗବାନଙ୍କର ସେ ଯେଉଁ ଆଶୀର୍ବାଦ ତୁ ଲାଭ କରିଛୁ। ତହୁଁ ତୁ ଲଭୁ ଦିବ୍ୟ ଶିରୀ କହିଲେ ଭଗବାନଙ୍କର ଯେଉଁ ଆଶୀର୍ବାଦ ତୁ ଲାଭ କରିଛୁ, ସେଇଟାରେ ତୁ ଧନ୍ୟ ହେଉଛୁ। ଉତ୍ପଳ, ଉତ୍ପଳ କହିଲେ ମଧ୍ୟ ପଦ୍ମ। ଧନ୍ୟ ରଖ ତ, ହେ ପଦ୍ମ, ତୁ ଧନ୍ୟ, ଧନ୍ୟ ତୁ। ତୁ ସେଇ ଭଗବାନଙ୍କର ଯେଉଁ କ'ଣ ଆଶୀର୍ବାଦକୁ ଲାଭ କରିଛୁ, ତୋହର ପ୍ରଭୁ ମଧ୍ୟ ଧନ୍ୟ ବୋଲି ଏଠି କବି କହିଛନ୍ତି। ମାନେ ଉଭୟ ପଦ୍ମ ଆଉ ସୂର୍ଯ୍ୟଙ୍କୁ ଦୁଇ ଜଣ ଯାକୁ ଏଠି ଧନ୍ୟ ବୋଲି କବି ଏଠି ପ୍ରକାଶ କରିଛନ୍ତି। ବୁଝିଲା? ନେକ୍ସଟ ଦେଖ। ମକରନ୍ଦ ଅମୃତ ହୃଦୟ ତୋହର, ତହୁଁ ସ୍ଫୁରଇ ବାସ କି ମନୋହର। ସେ ମଧୁ ପାନେ ମତ ମଧୁପଦଳ, ସେ ସୌରଭେ ପରାଣ କେଡ଼େ ଶୀତଳ। ତ ବହୁତ ସୁନ୍ଦର ଭାବେ ଏଠି ଲେଖିଛନ୍ତି କବି। କବି ଏଠି କହୁଛନ୍ତି କ'ଣ ନା ମକରନ୍ଦ ଅମୃତ। ମକରନ୍ଦ କହିଲେ ଫୁଲ ରସ। ଫୁଲରୁ ଗୋଟେ ରସ ବାହାରିଥାଏ, ଜାଣିଥିବ, ଫୁଲରୁ ମହୁ ବାହାରେ, ତାକୁ ଆମେ ମକରନ୍ଦ ବୋଲି କହୁ। ତାହେଲେ ମକରନ୍ଦ ଅମୃତ, ମକରନ୍ଦକୁ ଏଠି ଅମୃତ ସହିତ ତୁଳନା କରାଯାଇଛି। ମକରନ୍ଦ ଅମୃତ ହୃଦୟ ତୋହର, ତହୁଁ ସ୍ଫୁରଇ ବାସ କି ମନୋହର। ଅର୍ଥାତ୍ ତୋର ହୃଦୟରେ ଫୁଲରୁ କ'ଣ ବାହାରିଥାଏ ନା ମହୁ ବାହାରିଥାଏ, ନା କି? ତ ସେଇ ଯେଉଁ ମହୁକୁ ଏଠି ଅମୃତ ସହିତ ତୁଳନା କରିଛନ୍ତି କବି। ଆଉ କହୁଛନ୍ତି ମକରନ୍ଦ, ସେଇ ଯେଉଁ ଫୁଲ ରସ ପୋକ ଅମୃତ ହୃଦୟରେ ତୋର ଅଛି, ସେଇଟା ତହୁଁ ସ୍ଫୁରଇ ବାସ, ସେଇଠୁ କି ବାସ୍ନା ବାହାରେ, ଆହା କି ମନୋହର ବୋଲି କହିଛନ୍ତି। କି ମନୋହର, ମନକୁ ହରଣ କରିନିଏ ସେଇ ବାସ୍ନା ବୋଲି ତୋର କହୁଛନ୍ତି କବି ଏଠି। ସେ ମଧୁ ପାନେ ମତ ମଧୁପଦଳ। ମଧୁପଦଳ କହିଲେ କ'ଣ ନା ଭଅଁର। ଭଅଁର ମାନେ କ'ଣ? ମଧୁ ଖାଇବା ପାଇଁ ଏଇ ଫୁଲରୁ ସେ ଫୁଲକୁ ବୁଲି ଘୁରି ବୁଲନ୍ତି। ତ ମତ କହିଲେ ପାଗଳ। ମାନେ ସେଇ ଯେଉଁ ମଧୁପାନ କରିବା ପାଇଁ, ସେଇ ଯେଉଁ ଅମୃତ ରୂପକ ମକରନ୍ଦକୁ ପାନ କରିବା ପାଇଁ, ମାନେ ପିଇବା ପାଇଁ କ'ଣ କରନ୍ତି ନା ମଧୁପଦଳ ମାନେ, ମାନେ କେଉଁମାନେ, ଭ୍ରମର ମାନେ କ'ଣ କରନ୍ତି ନା ମତ ଅଛନ୍ତି, ଅର୍ଥାତ୍ ପାଗଳ ହେଇଯାଉଛନ୍ତି ବୋଲି କହୁଛନ୍ତି। ସେ ସୌରଭେ ପରାଣ କେଡ଼େ ଶୀତଳ। ଠିକ୍ ଅଛି। ସେ ସୌରଭ ଅର୍ଥାତ୍ ସେଇ ଯେଉଁ ଜିନିଷଟାକୁ ଲାଭ କରିକି, ସେଇ ଯେଉଁ ମଧୁପଟାକୁ ପାନ କରିକି ସେମାନଙ୍କର ଯେଉଁ ପ୍ରାଣଟା, ସେ ପାଗଳ ପ୍ରାଣଟା କ'ଣ ହୁଏ ନା କେଡ଼େ ଶୀତଳ ପଲଟିଯାଏ, ନାଇଁ କି? ତ ଏଠି କବି ସୁନ୍ଦର ଭାବେ ଏଠି ଦର୍ଶେଇଛନ୍ତି ଜିନିଷଟିକୁ। ତାପରେ ଦେଖ। ଶ୍ଵେତ ଲୋହିତେ ରଙ୍ଗା ତୋ ଶୁଭ୍ର ତନୁ, ବାରେ ଦେଖିଲେ କେବେ ନ ଯିବ ମନୁ। ସର୍ବଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ତ ଏଠି କବି କହୁଛନ୍ତି ଶ୍ଵେତ ଲୋହିତେ ରଙ୍ଗା ତୋ ଶୁଭ୍ର ତନୁ, ମାନେ ତୋର ଯେଉଁ ଶୁଭ୍ର, ଅର୍ଥାତ୍ ଶୁଭ୍ର କହିଲେ କ'ଣ ଏଠି ଧଳା, ତୋ ଧଳା ଯେଉଁ ତନୁଟା, ତୋ ଶରୀରଟା କ'ଣ ନା ଶ୍ଵେତ ଆଉ ଲୋହିତ ରଙ୍ଗରେ ରଙ୍ଗ ରଙ୍ଗୀନ ହେଇଛି। ଶ୍ଵେତ ଲୋହିତ ରଙ୍ଗା, ଶ୍ଵେତ କହିଲେ ଧଳା ଆଉ ଲୋହିତ କହିଲେ କ'ଣ ଲାଲ ରଙ୍ଗ। ଧଳା ଆଉ ଲାଲ ରଙ୍ଗରେ ଦେଖିଥିବ ତମେ ପଦ୍ମପତ୍ର କେମିତି ଦେଖାଯାଏ ନା ଧଳା ଆଉ ଲାଲ ରଙ୍ଗର ଟିକେ ମିଶ୍ରଣ ଦେଖାଯାଏ ପଦ୍ମ। ତ ସେଇ ଶ୍ଵେତ ଲୋହିତ ରଙ୍ଗରେ ତୋର ଯେଉଁ ଶୁଭ୍ର ତନୁ, ତୋର ଯେଉଁ ନିର୍ମଳ, ଶୁଭ୍ର କହିଲେ କ'ଣ ନିର୍ମଳ, ନିର୍ମଳ ଯେଉଁ ଶରୀରଟା କେମିତି ଦେଖାଯାଏ ନା ଶ୍ଵେତ ଲୋହିତ ରଙ୍ଗ ଦେଖାଯାଏ। ବାରେ ଦେଖିଲେ କେବେ ନ ଯିବ ମନୁ, ମାନେ ଗୋଟେ ଥର ଦେଖିଯାଇଛି ଯିଏ, ସିଏ କେବେ ବି ଭୁଲି ପାରିବନି, ତୋର ସେଇ ସୌନ୍ଦର୍ଯ୍ୟକୁ କେବେ ବି ସିଏ ପାଶୋରି ପାରିବନି ବୋଲି ଏଠି କବି କହୁଛନ୍ତି। ସର୍ବଶୋଭାରେ ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ସେ କହୁଛନ୍ତି ସର୍ବଶୋଭାର ତୁହି ଉପମା ସ୍ଥଳ। ଉପମା ସ୍ଥଳ ମାନେ କ'ଣ? ମାନେ ଯାହାକୁ ବି କାହାକୁ ତୋ ସହିତ ତୁଳନା କରାଯାଇପାରିବନି। ଉପମା ସ୍ଥଳ ଅର୍ଥାତ୍ ତୁଳନା କରିବା ସ୍ଥଳ। ମାନେ ଯେତେକ ଶୋଭା ଅଛି ତା ଭିତରେ ଯଦି ତୁଳନାରେ ଆସିବ, ତାହେଲେ ପ୍ରଥମେ ତୁ ହିଁ ଆସିବୁ। ମାନେ ସବୁ ଶୋଭାର ତୁ ହେଉଛୁ ଗୋଟେ ଉପମା ସ୍ଥଳ। ଆଉ ଭକତ ପ୍ରେମିକର, ଯିଏ ଭକ୍ତ ଭକ୍ତିରେକୁ ପ୍ରେମ କରେ, ସିଏ ତାର ତୁ କ'ଣ ସମ୍ବଳ। ସମ୍ବଳ କହିଲେ କ'ଣ? ସମ୍ପତ୍ତି। ତାର ତୁ ହେଉଛୁ ଗୋଟେ ବଡ଼ ସମ୍ପତ୍ତି, ନାଇଁ କି? ତାପରେ ଦେଖ, 7 ନମ୍ବରକୁ ଯିବା। କହୁଛି ସ୍ନେହ କରୁଣା ଭକ୍ତି ପବିତ୍ର ରସ, ପୁରିଛି ତୋ ଅନ୍ତର ରେ ତାମ ରସ। ନୋହିଲେ କାହୁଁ ତୋର ଦର୍ଶନେ ମନ ବିମଳ ପ୍ରେମ ରସେ ହୁଏ ମଗନ। ତ ଏଠି କବି କ'ଣ କହୁଛନ୍ତି ଦେଖ, ସୁନ୍ଦର ଜିନିଷ କହୁଛନ୍ତି। କ'ଣ କହୁଛନ୍ତି ନା, ସ୍ନେହ, କରୁଣା ଆଉ ଭକ୍ତି ଏସବୁ ହେଉଛି ପବିତ୍ର ରସ, ଶାଶ୍ୱତ ରସରେ ତୁ ଭରପୁର ହେଇକି ରହିଛୁ ବୋଲି ପଦ୍ମକୁ ସେ କହୁଛନ୍ତି ନାକି। ସ୍ନେହ, ତୋ ତୋ ଦେହରେ କ'ଣ ସ୍ନେହ ଅଛି, କରୁଣା ଅଛି, ଭକ୍ତି ଅଛି ଆଉ ପବିତ୍ର ରସ ମଧ୍ୟ ଭରି ରହିଛି। ତୋ ଅନ୍ତରଟା ଏଇସବୁ ଜିନିଷରେ ପରିପୂର୍ଣ୍ଣ ବୋଲି କହୁଛନ୍ତି। ରେ ତାମରସ, ତାମରସ କହିଲେ କ'ଣ ନା ଗୋଟେ ପ୍ରକାରର ଆମେ କହିପାରିବା କ'ଣ, ମାନେ ବିହଳିତ କରିବା ପାଇଁ, ବିମୋହିତ କରିବା ପାଇଁ। ତାମରସ କହିଲେ କିଛି ଜିନିଷ ଆମେ ଯଦି ଦେଖିବ, ମଦ ପିଇଦେଲେ ଲୋକ ସେଥିରେ କ'ଣ ହେଇଯାଏ? ମଦର ଅକ୍ତିଆରରେ ଆସିଯାଏ। ସେଇଭଳିଆ ତାମରସ କହିଲେ ସେଇଭଳିଆ ଗୋଟେ ଜିନିଷ ଯାହାକୁ ଯିଏକି ଆମକୁ ଅକ୍ତିଆରରେ ନେଇଯାଏ। ତାହେଲେ ତୋର ଯେଉଁ ଶରୀରରେ, ତୋର ଯେଉଁ ଅନ୍ତରରେ ସ୍ନେହ ରହିଛି, କରୁଣା ରହିଛି, ଭକ୍ତି ରହିଛି ଆଉ ଯେଉଁ ପବିତ୍ର ରସ ରହିଛି, ସେଥିରେ ତୋ ଅନ୍ତର କ'ଣ ତାମରସରେ ଭରପୁର ରହିଛି। ମାନେ ତୁ ଅନ୍ୟକୁ ବିହଳିତ କରିଦେଉ, ଅନ୍ୟକୁ ବିମୋହିତ କରିଦେଇଥାଉ ନାକି। ନୋହିଲେ କାହୁଁ ତୋର ଦର୍ଶନେ ମନ ବିମଳ ପ୍ରେମ ରସେ ହୁଏ ମଗନ। ଯଦି ଏମିତି ହେଇନଥାନ୍ତା, ଯଦି ତୋ ମନ ତୋ ପାଖରେ ତାମରସ ନଥାନ୍ତା, ଯଦି ତୁ ଜଣକୁ ବିମୋହିତ କରିପାରୁନଥାନ୍ତୁ, ତାହେଲେ ତୋ ଦର୍ଶନ କଲା ମାନେ କେହି ଏମିତି ତୋ ସାଥିରେ ଲାଖିକି ରହିଯାଆନ୍ତାନି। ତୋ ଦର୍ଶନ କଲା ମାତ୍ରେ ବିମଳ ପ୍ରେମ ରସେ ହୁଏ ମଗନ, ଅର୍ଥାତ୍ ପ୍ରେମ ରସରେ ମନଟା ଏତେ ମଗନ ହେଇଯାଆନ୍ତାନି, ଏତେ ଲାଗିକି ରହିଯାଆନ୍ତାନି ବୋଲି ଏଠି କବି କହୁଛନ୍ତି। ବହୁତ ସୁନ୍ଦର ଭାବେ ପଦ୍ମକୁ ଏଠି ପ୍ରଶଂସା କରିକି କହୁଛନ୍ତି କବି, ନା ନାଇଁ? ତାପରେ ଦେଖ, ମଧୁମୟ ପବିତ୍ର ଯାହା ବିଶ୍ୱରେ ତୋ ନାମ ସଙ୍ଗେ ମିଶା ବିଧାତା ବରେ। ପ୍ରିୟ ମୁଖ ନୟନ କର ଚରଣ ତୋ ନାମ ସଙ୍ଗେ ସିନା ସୁଖ କାରଣ। ଦେଖ, ଏଇଠି କବି କ'ଣ କହିବା ପାଇଁ ଚାହୁଁଛନ୍ତି ବୁଝିବାକୁ ଚେଷ୍ଟା କର। ମଧୁମୟ ପବିତ୍ର ଯାହା ବିଶ୍ୱରେ, ଠିକ ଅଛି। ମଧୁମୟ, ମଧୁ କହିଲେ କ'ଣ? ମଧୁ କହିଲେ ହେଉଛି ମହୁ। ତ ମହୁ ଭଳିଆ ପବିତ୍ର ଯେଉଁଟା ବିଶ୍ୱରେ ରହିଛି, ତୋ ନାମ ସଙ୍ଗେ ମିଶା ବିଧାତା ବରେ। ବିଧାତା ବରେ କହିଲେ କ'ଣ? ବିଧାତାଙ୍କର ବର, ଠିକ ଅଛି। ଅର୍ଥାତ୍ ବିଧାତା ଯେଉଁ ବର ଦିଅନ୍ତି, ବିଧାତା ଯେଉଁ ଭଗବାନଙ୍କ ଆଶୀର୍ବାଦରେ, ଆଶୀର୍ବାଦ ସହିତ ସଙ୍ଗେ ମିଶି ଯାଇଛୁ ତୁ। ତୋର ଯେଉଁ ମଧୁମୟ ଯେଉଁ ତୋ ନାଁଟା କ'ଣ ହେଇଛି ନା ଭଗବାନଙ୍କର ଆଶୀର୍ବାଦ ସହିତ ମିଶିକି ରହିଛି। ପଦ୍ମଫୁଲ କାହାର ଆସନ? ଲକ୍ଷ୍ମୀଙ୍କର ପ୍ରିୟ ନା କି? ତ ପଦ୍ମଫୁଲ ଯେହେତୁ ଲକ୍ଷ୍ମୀଙ୍କର ପ୍ରିୟ, ତ ଏଠି ଭଗବାନଙ୍କର ଆଶୀର୍ବାଦ ରହିଛି ସେଇ ପଦ୍ମଫୁଲ ଉପରେ। ତ ଏଠି କବି କହୁଛନ୍ତି ଯେ ମଧୁମୟ ପବିତ୍ର, ମହୁ ଭଳିଆ ପବିତ୍ର ଯିଏ ବିଶ୍ୱରେ, ତା ନାମ, ତୋ ନାମ ସଙ୍ଗେ ମିଶା ବିଧାତା ବରେ, ଅର୍ଥାତ୍ ଭଗବାନଙ୍କର ଆଶୀର୍ବାଦ ସଙ୍ଗରେ ତୋ ନାଁଟା ମିଶିକି ରହିଛି ବୋଲି ଏଠି କବି କହୁଛନ୍ତି। ପ୍ରିୟ ମୁଖ ନୟନ କର ଚରଣ ତୋ ନାମ ସଙ୍ଗେ ସିନା ସୁଖ କାରଣ। ସେ କହୁଛନ୍ତି ପ୍ରିୟ ମୁଖ ନୟନ, ମୁହଁ, ନୟନ, କର, କର କହିଲେ ହାତ, ଚରଣ କହିଲେ ପାଦ, ଏଇ ସବୁ ତୋ ନାମ ସଙ୍ଗରେ ମିଶିକି ରହିଛି ନା କି, ଆଉ ଏଇଟା ହେଉଛି ସୁଖର କାରଣ ବୋଲି କବି କହୁଛନ୍ତି। ତାପରେ ଦେଖ, ନେକ୍ସଟ ଯିବା। ସତ୍ୟ ଶିବ ସୁନ୍ଦର ପରମେଶ୍ୱର ନାମ ସଙ୍ଗତେ ଲଗ୍ନ ନାମ ତୋହର। ତେଣୁ ରେ ଅରବିନ୍ଦ ଭକ୍ତ ଜନର ବିଭୁ ପଦାରବିନ୍ଦ ସୁମନୋହର। ତ ଏଠି କ'ଣ କହୁଛନ୍ତି କବି? କବି କହୁଛନ୍ତି ସତ୍ୟ ଶିବ ସୁନ୍ଦର, ମାନେ ତିନି ଜଣ, ତିନି ଯେଉଁ ତିନି ଠାକୁର, ସେ ହେଉଛନ୍ତି ପରମେଶ୍ୱର ଠାକୁର। ତାଙ୍କର ନାଁ ସାଥିରେ ତୋ ନାଁକୁ ଯୋଡ଼ି ଦିଆଯାଇଛି। ଲଗ୍ନ କହିଲେ ଯୋଡ଼ି ହେବା ନା କି? ତୋ ନାମ କାହା ସାଥିରେ ଯୋଡ଼ି ହେଇଛି ନା ସତ୍ୟ ଶିବ ସୁନ୍ଦର ଆଉ ପରମେଶ୍ୱରଙ୍କ ସାଥିରେ ତୋ ନାଁଟା ଯୋଡ଼ି ହେଇକି ରହିଛି। ନାମ ତୋହର, ଅର୍ଥାତ୍ ତୋ ନାଁଟା ଯୋଡ଼ି ହେଇକି ରହିଛି ତାଙ୍କ ନାଁ ସାଥିରେ। ତେଣୁ ରେ ଅରବିନ୍ଦ, ଅରବିନ୍ଦ କହିଲେ କ'ଣ ନା ସେଇ ପଦ୍ମକୁ ଏଠି କବି ଅରବିନ୍ଦ ବୋଲି କହିଛନ୍ତି। ରେ ଅରବିନ୍ଦ ଭକ୍ତଜନର, ଯେଉଁ ଭକ୍ତମାନେ ଅଛନ୍ତି ତାର ବିଭୁ ପଦାରବିନ୍ଦ ସୁମନୋହର, ଅର୍ଥାତ୍ ତୁ ହେଉଛୁ ତାଙ୍କ ପାଇଁ କ'ଣ ମାନେ ସୁମନୋହରର ଗୋଟେ କାରଣ, ଗୋଟେ ବିଭୁ ପଦାରବିନ୍ଦର ବୋଲି ସେ କହିଛନ୍ତି। ବିଭୁ କହିଲେ ଏଠି ଭଗବାନ, ଠିକ ଅଛି। ତ ଭଗବାନଙ୍କ ପଦରେ ରହିବା ପାଇଁ ହେଲେ ତୋର କ'ଣ ତୋ ସାଥିରେ ତୁ ମଧ୍ୟ ଯୋଡ଼ି ହେଇକି ରହିଛୁ ଭଗବାନଙ୍କ ସାଥିରେ। ତ ତୋ ସାଥିରେ ଯୋଡ଼ି ହେଇକି ରହିବା ଅର୍ଥାତ୍ ଭଗବାନ ସହିତ ଯୋଡ଼ି ହେଇକି ରହିବା, ଠିକ ଅଛି। ତ ନେକ୍ସଟ ଯିବା। ଦେଖ, ସର୍ବଶୋଭାର ପଦ୍ମ ସଦ୍ମ ରେ ପଦ୍ମ ତୋର ସଙ୍ଗେ ନିଗୂଢ଼ ଯୋଗ ଅଛଇ ମୋର। ଜୀବନ ମରଣରେ ତୋ ସାଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି। ତ କବି ଏଠି କହୁଛନ୍ତି ସର୍ବଶୋଭାର ସଦ୍ମ। ସଦ୍ମ କହିଲେ କ'ଣ ନା ମିଳନ ସ୍ଥଳ। ତେଣୁ ସବୁ ଶୋଭା ଯେଉଁଠି ମିଶେ ସେଇଠିରେ ପଦ୍ମ ତୋର ସଙ୍ଗେ ମୋର ନିବିଡ଼ ଯୋଗ ହୋଇଛି, ମାନେ ତୋ ସାଥିରେ ମୋର ନିବିଡ଼ ସମ୍ପର୍କ, ନିବିଡ଼ ସମ୍ପର୍କ ଯୋଡ଼ି ହେଇକି ରହିଛି ବୋଲି କବି କହୁଛନ୍ତି। ଅଛଇ ମୋର ଅର୍ଥାତ୍ ମୋର ସମ୍ପର୍କ ତୋ ସାଥିରେ କ'ଣ ସବୁ ଶୋଭା ଯେଉଁଠି ମିଶିଯାଆନ୍ତି, ମିଳନସ୍ଥଳ ଯେଉଁଠି ସବୁ ଶୋଭାର, ସେଇଠିରେ ପଦ୍ମ ତୋର ମୋର ଗୋଟେ ନିବିଡ଼ ସମ୍ପର୍କ ତିଆରି ହେଇଛି। ଜୀବନ ମରଣରେ ବଞ୍ଚିଥିବା ଯାଏଁ ବା ମରିଗଲା ପରେ ମଧ୍ୟ ତୋ ସଙ୍ଗେ ମିଶିକିରି ମୋ ମନ, ମୋ ମନ ରୂପକ ପଦ୍ମ ଦିବସ ନିଶି ଥାଉ ବୋଲି କହୁଛନ୍ତି ଏଠି କବି। କବି କହୁଛନ୍ତି ଦିନ ରାତି ମୋର ଏଇ ଯେଉଁ ମନ ପଦ୍ମ, ମୋର ଏଇ ଯେଉଁ ମନ ରୂପକ ପଦ୍ମ ତୋ ସାଥିରେ ମିଶିକିରି ଥାଉ। ଯେଉଁଠି ସବୁ ଶୋଭାରେ ମିଳନସ୍ଥଳୀ ଘଟିଛି ସେଇଠି ତୋର ମୋର ଗୋଟେ ନିବିଡ଼ ସମ୍ପର୍କ ଥାଉ ବୋଲି କବି କହୁଛନ୍ତି। ବୁଝିହେଲା? ତାପରେ ଦେଖ ନେକ୍ସଟ ଆସିଲା କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ, ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋ ପରି ଶୁଭ୍ର ହେବି ଲଭି ସୁଦଶା। ତ ଏଇଠି କବି କହୁଛନ୍ତି ବହୁତ ସୁନ୍ଦର। ଦେଖ ଏଇଟା ତୁମର ସରଳାର୍ଥ ବହୁତ ଥର ଆସିଛି, ଆସିବ ମଧ୍ୟ ଆଗକୁ। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ତ ଏଇଟା ବହୁତ ସୁନ୍ଦର ଗୋଟେ ଲେଖା। ତ ୟାକୁ ବାରମ୍ବାର ସରଳାର୍ଥରେ ପଚାରିଛି, ଆଗକୁ ପଚାରିବ ମଧ୍ୟ। ତ ଧ୍ୟାନ ସହ ଦେଖିବ। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କଳୁଷ ପଙ୍କ, କଳୁଷ ରୂପକ ପଙ୍କ ଅର୍ଥାତ୍ କଳୁଷ ମାନେ କହିଲେ ପାପ, ପାପ ରୂପର ପଙ୍କ, ପାପ ରୂପକ ପଙ୍କରେ ମୁଁ କେତେ ମଳିନ ଦେଖାଯାଉଛି। ମଳିନ କହିଲେ କ'ଣ? ଖରାପ ଦେଖାଯାଉଛି, ଧୂଳି ଧୂସର ଯାହା ବି ଆମେ ମଳିନ କହିଲେ ଗନ୍ଧିଆ, ମାନେ କଳୁଷ ରୂପକ ପଙ୍କରେ ମୁଁ ପୁରା କ'ଣ ମାଟି ହେଇଯାଇଛି। କେମନ୍ତେ ସରି ତୋର, ମୁଁ କେମିତି ବା ସରି ହେଇପାରିବି ତୋର ନଳିନ। ନଳିନ କହିଲେ ହେ ପଦ୍ମ, ମୁଁ ତ କଳୁଷ ରୂପକ ପଙ୍କରେ ବୁଡ଼ି ଯାଇଛି, ମୁଁ ପାପ ରୂପକ ପଙ୍କରେ ବୁଡ଼ି ଯାଇଛି, ମୁଁ କେମିତି ତୋ ସାଥିରେ ସରି ହେଇପାରିବି ବୋଲି କବି ଏଠି କହୁଛନ୍ତି। ପଙ୍କଜ ଅଟୁ ତୁଇ, ପଙ୍କରୁ ଜାତ ଯିଏ ପଙ୍କଜ ବୋଲି କୁହାଯାଏ, ପଙ୍କରୁ ଜାତ ଅର୍ଥାତ୍ ପଙ୍କଜ ପଙ୍କରୁ ଯାର ଜନ୍ମ, ପଦ୍ମ ହେଉଛି ପଙ୍କରୁ ଜନ୍ମ। ତେଣୁ ପଙ୍କଜ ଅଟୁ ତୁହି ତେଣୁ ଭରସା, ତେଣୁ ତୋ ଉପରେ ମୁଁ ଭରସା କରିଛି। ଯେହେତୁ ତୁ ପଙ୍କରୁ ଜନ୍ମ ହୋଇଛୁ ତେଣୁ ମୁଁ ତୋ ଉପରେ ଭରସା କରି ତୋ ପରି ଶୁଭ୍ର ହେବି ଲଭି ସୁଦଶା। ଆଉ ମୁଁ ସୁଦଶା ଅର୍ଥାତ୍ ଭଗବାନଙ୍କର ଆଶୀର୍ବାଦ ପାଇକରି ମୁଁ ତୋ ପରି ଶୁଭ୍ର ହେବା ପାଇଁ ଚେଷ୍ଟା କରିବି ବୋଲି କବି ଏଠି କହୁଛନ୍ତି। ଯେହେତୁ ତୁ ପଙ୍କରୁ ଜନ୍ମ ହୋଇଛୁ ତେଣୁ ମୁଁ ତୋ ଉପରେ ଭରସା କରୁଛି ଯେ ତୋ ଭଳିଆ ମୁଁ ଶୁଭ୍ର ହେବି, ତୋ ଭଳିଆ ମୁଁ କ'ଣ ଶୁଭ୍ର ହେବି ଆଉ ତୋ ଭଳିଆ ସୁଦଶା ଲାଭ କରିବି। ବୁଝିପାରୁଛ? ତାପରେ ନେକ୍ସଟ, ଅନନ୍ତ ମହେଶ୍ୱରେ ମୋ ପ୍ରାଣ ସାଇଁ, ବୋଲି ରାଜୀବ ସଦା ଥିବି ଅନାଇ, ଶିଖାଅ ମତେ ସଦା ଏ ପୁଣ୍ୟ ବ୍ରତ, ତୋର ଆଶିଷେ ପୁରୁ ମୋ ମନୋରଥ। ତ ଏଠି କବି କହୁଛନ୍ତି ଅନନ୍ତ ମହେଶ୍ୱରେ ମୋ ପ୍ରାଣ ସ୍ୱାଇଁ, ବୋଲି ରାଜୀବ ସଦା ଥିବି ଅନାଇ। ରାଜୀବ କହିଲେ ମଧ୍ୟ ଏଠି ପଦ୍ମ। ତ ଏଠି କ'ଣ କହୁଛନ୍ତି ନା ଅନନ୍ତ ମହେଶ୍ୱରେ, ଅନନ୍ତ ଯେଉଁ ମହେଶ୍ୱର ଅଛନ୍ତି, ଭଗବାନ ଅଛନ୍ତି, ତା ମୋ ପ୍ରାଣ ସ୍ୱାଇଁ, ସିଏ ମୋର ହେଉଛନ୍ତି ପ୍ରାଣର ସାଇଁ ନାଇଁ କି, ବୋଲି ରାଜୀବ ସଦା ଥିବି ଅନାଇ। ରେ ହେ ରାଜୀବ, ହେ ପଦ୍ମ, ମୁଁ ସବୁବେଳେ ଅନେଇକି ରହିଥିବି। କ'ଣ ନା ଶିଖାଅ ମୋତେ ସଦା, ମୋତେ ସବୁବେଳେ ଶିଖାଅ ଏ ପୁଣ୍ୟ ବ୍ରତଟାକୁ, ମୋତେ ସବୁବେଳେ ଶିଖାଅ ଯେ ମୁଁ ଭଗବାନଙ୍କ ନିକଟରେ ମୋର ମନକୁ ସବୁବେଳେ ଅର୍ପଣ କରିକି ରଖିବି ନାଇଁ କି, ମୋର ପ୍ରାଣସାଇଙ୍କ ନିକଟରେ ମୁଁ ସବୁବେଳେ ମୋ ମନକୁ ଅର୍ପଣ କରିକି ରଖିବି। ଆଉ ତୋର ଏ ଆଶିଷରେ, ତୋର ଏ ଆଶୀର୍ବାଦରେ ପୁରୁ ମୋ ମନୋରଥ। ମୋ ମନୋରଥ ଅର୍ଥାତ୍ ମୁଁ ଯାହା ଚାହୁଁଛି ସେଇ ଜିନିଷଟା ମୋର ପୂର୍ଣ୍ଣ ହେଇଯାଉ ତୋର ଆଶିଷରେ ବୋଲି ଏଠି କହୁଛନ୍ତି। ଠିକ୍ ଅଛି? ତ ଏଠି ବୋଧେ ସରିଗଲା। ତ ଏଠି ସରିଯାଇଛି ଆମର ପଦ୍ମ ଯେଉଁ ପାଠଟି। ତ ଏଠି ତୁମେମାନେ ଦେଖୁଛ କିଛି ସୂଚନାରେ ଏଠି ତୁମକୁ କଠିନ ଶବ୍ଦାର୍ଥ ଗୁଡ଼ିକ ଦେଇଛି। ତୁମେ ଚାହିଁଲେ ସେଗୁଡ଼ାକୁ ଟିକେ ପଢ଼ି ଦେଇପାରିବ, ପଢ଼ିଦେଲେ ଭଲ ରହିବ, କାହିଁକିନା ତୁମେମାନେ ଆହୁରି ବି କ୍ଲିଅର୍ ହେଇଯିବ, ବୁଝିପାରିବ ଜିନିଷଟିକୁ। ତାପରେ ୟାର ଯେଉଁ ରହିଛି କୋଶ୍ଚିନ୍ ଆନ୍ସର୍, ୟାକୁ ଆମେ ନେକ୍ସଟ ପାର୍ଟରେ ଯେଉଁ ନେକ୍ସଟ ଭିଡ଼ିଓ ଆସିବ ସେଥିରେ ଡିସ୍କସନ୍ କରିବା। ତ ସେତେବେଳେ ଯାଏଁ ତୁମେମାନେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ରଖିବ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିବାକୁ କେବେ ବି ଭୁଲିବନି। ତା ସହିତ ଯଦି ପାରୁଛ ତାହେଲେ ଲାଇକ୍ କରିନିଅ ଏବଂ ଅନ୍ୟମାନଙ୍କ ସହିତ ଟିକେ ସେୟାର କରିନିଅ। ତ ଆଜି ପାଇଁ ଏତିକି, ପୁଣି ଆସିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।